ଦୟାକରିକି ଖରାପ କମେଣ୍ଟ ଦିଅନ୍ତୁନି, କାହିଁକିନା ମତେ ଭଲ ଲାଗୁନି ଭିଡ଼ିଓ ବନେଇବାକୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଗୋଟେ ନୂଆ ଭିଡ଼ିଓ। ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଭଳିଆ ଅଛି, ଦୟାକରି ଆପଣ ବ୍ଲୁଟୁଥ୍ କିମ୍ବା ଇୟରକଡ଼ ଲଗାନ୍ତୁ, ନହେଲେ ଜୋତା ଚପଲ କେତେବେଳେ ମଧ୍ୟ ଆପଣଙ୍କ ଉପରେ ଉଡ଼ି ଆସି ପାରିବେ। କାହିଁକି ନା ଆଜିର ଭିଡ଼ିଓରେ ଅଛି ସମ୍ପୂର୍ଣ୍ଣ ଭାଷା, ସମ୍ପୂର୍ଣ୍ଣ ସୋଦା। ଯଦି ପାରୁଛନ୍ତି, କାହା ପାଖକୁ ଟିକେ ପଠାଇ ଦିଅନ୍ତୁ, ସାଙ୍ଗସାଥି ପାଖକୁ ଟିକେ ସେୟାର ଫେୟାର କରନ୍ତୁ। ଆଉ ତାହେଲେ ଡେରି କାହିଁ? ଚାଲ। ଆଜିର ଭିଡ଼ିଓଟା ହେଉଛି ଗୋଟେ ଏଇଭଳିଆ ଭାଉଜ, ଯିଏକି ରାଣ୍ଡି ଛତର ଖାଇର ଉପାଧି ପାଇଲା ପରେ ତାକୁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ମିଳିଛି। ଆଉ ସେ ସାର୍ଟିଫିକେଟ୍ ସହିତ ସେ ଭାଉଜ କିଏ, ମୁଁ ଆପଣମାନଙ୍କୁ ଦେଖେଇ। ତେବେ ଆଉ ଡେରି କାହିଁ? ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରି। ସାଙ୍ଗମାନେ, ଭାଉଜ ଏଠି କ'ଣ କହୁଛନ୍ତି, ମୁଁ ଆପଣମାନଙ୍କୁ ସାଇଡ଼ରେ ଦେଖୁଛି, ଟିକେ ଦେଖନ୍ତୁ। କାହିଁକି ନା ମୋତେ ଭାଉଜ ପ୍ରତି ଭାରି ମୋର ମନ ଦୁର୍ବଳତା, ଖାସ କରି ଟିକେ ଏଇଭଳିଆ ଭାଉଜ ଉପରେ। ସେ ଯେତେ ଭଲ କଲେ ମୋତେ ତମେ ଛତରଖିଆ ଶଳେ ସବୁବେଳେ କାହିଁ ତାକୁ ସୋଦଣା ଚୋଦଣା ଦଉଛ? ଏଗୁଡ଼ା କ'ଣ ଭଲ? ଦେଖ, ମୁଁ ଖାଲି ଦେଖଉଛି, ଦେଖ। ହାଇ। ହାଇ ହାଇ ଭାଉଜ। ଦୟାକରିକି ଖରାପ କମେଣ୍ଟ ଦିଅନ୍ତୁନି, କାହିଁକିନା ମତେ ଭଲ ଲାଗୁନି ଭିଡ଼ିଓ ବନେଇବାକୁ। ନହେଲେ ଆଗକୁ ମୁଁ ଭିଡ଼ିଓ ବନେଇବି ନାହିଁ ବୋଲି ମୁଁ ଭାବୁଛି। ବହୁତ କଥା କହୁଛନ୍ତି କି ସ୍ୱାମୀଙ୍କ ନାଁରେ ବହୁତ କଥା କହୁଛନ୍ତି। ତ ତମର ତମେ କଣ ଜାଣିଛ ମୁଁ କେବେ କହିଛି କିଛି କଥା କି ମୋ ସ୍ୱାମୀଙ୍କ ବିଷୟରେ? ତ ଖରାପ କମେଣ୍ଟ ଏତେ କଣ ପାଇଁ ମୋ ସ୍ୱାମୀଙ୍କ ବିଷୟରେ? Hello, thank you. ନାଇଁ, ମୁଁ ସମସ୍ତଙ୍କ କଥା କହୁନି। ସମସ୍ତେ ଖରାପ କମେଣ୍ଟ ଦଉନାହାନ୍ତି। ଯୋଉ ଯୋଉମାନେ ଅଛନ୍ତି, ମୁଁ ସେମାନଙ୍କୁ କହୁଛି, ଫଲୋ କରିକି ବି ଖରାପ କମେଣ୍ଟ ଦଉଛନ୍ତି ମତେ। ସମସ୍ତଙ୍କ କଥା କହିଲେ ତମ ଘରେ ପଶି ତମ ଗାଣ୍ଡି ଇଏ ମାନେ ତମ ଛେଲି ପକେଇବେନି? ଆରେ, ତମେ ତ ଭାଉଜକୁ କହୁଛ କହୁଛ, ଗୋଟେ ଗିହାଳିଆ ଭାଇନା ପାଇଛନ୍ତି, ଭାଇନା ଆଣିଛନ୍ତି ଭାଉଜକୁ। ତମେ ସେ ଗିହାଳିଆ ଭାଉଜ ଭାଇନାକୁ କାହିଁ କହୁଛ? ଏଇଠି ଭାଇନାଙ୍କର କ'ଣ ଦୋଷ? ଭାଇନା ଯେତେବେଳେ ଥାଆନ୍ତି ନଥାନ୍ତି, ଭାଉଜ ସେତେବେଳେ ଏକ୍ସଟ୍ରା ବେପାରଟା ଏଇପଟେ କରନ୍ତି। ମାନେ କ'ଣ ତମେ ଖରାପ ବୁଝୁଛ କି? ବେପାର ମାନେ ସେ ବେପାର ନୁହଁ, ବେପାର ହେଉଛି ଇନଷ୍ଟାଗ୍ରାମରେ ଛାତି ପେଟ ଦେଖେଇବା। ତମେ ମତେ ଖରାପ ଭାବୁଛ କି? ନାଇଁ, ଏ ଭାଉଜ ଦେଖୁଛ କେଡ଼େ ସୁନ୍ଦର ଶାଢ଼ୀ ପିନ୍ଧିକି ପୁରା ଲକ୍ଷ୍ମୀ ପ୍ରତିମା ଭଳିଆ ଠିଆ ହେଇଛନ୍ତି। କିନ୍ତୁ ନା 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 ନା, ସିଏ ସମ୍ପୂର୍ଣ୍ଣ ଅଲଗା। ମୁଁ ଦେଖାଉଛି ବର୍ତ୍ତମାନ ଭାଉଜଙ୍କର କ'ଣ ଅଛି ରୂପରଙ୍ଗ। ଓ ମା ରାଣ, ଟ୍ୟାଲେଣ୍ଟ ବିଶ୍ୱାସ କର, ପୁରା ଗାଣ୍ଡିରେ, ମୁଣ୍ଡରେ, ପେଟରେ, ଦୁଧରେ ଖୁନ୍ଦି ହେଇକି ଅଛି। ଏମିତି ଟ୍ୟାଲେଣ୍ଟ ଦେଖିବା ନାଗି ଆମର ମାନେ ଟୋକା ପୁରା ବାଡ଼ିଆ ପିଟା ହେଉ ପାଗଳ ହେଉଛନ୍ତି। ତମେ ଏଇଭଳିଆ ଭାଉଜକୁ ଗାଳି କରୁଛ? ହଇରେ, ଆରେ, 2 ଜିବି ଡାଟା ତମର ସରୁନେଇ, ଏବେ 5G data ପୁରା ମାଗଣା ବୋଲି ଭାଉଜ ଆମର ଏଇଭଳିଆ ଗୋଟେ ଷଡ଼ଯନ୍ତ୍ର କରିକି ବର୍ତ୍ତମାନ ତମର କେମିତି ଏଣ୍ଟରଟେନମେଣ୍ଟ କରିକି ତମ ନୁନି ଉଠେଇକି ତମକୁ ଦୁର୍ବଳ କରେଇକି ମାନେ ଶଳା ସବୁବେଳେ ମୋ ପାଟିରେ ଇଆଡ଼େ ସିଆଡ଼େ ପଶିଲା। ଛାଡ଼, ବେକାର କଥା। ତମେ ଏଇଭଳିଆ ଭିଡ଼ିଓ ଦେଖିକି ଭାଉଜ ଶୋଧିଥିଲ ନା? କିନ୍ତୁ ଭାଉଜ ଆଉ ସଦିବେ ନାହିଁ। ତମେ ଗୋଟେ ଭଲ ଭିଡ଼ିଓ କର ଯଦି ଗୋଟେ ଭଲ ଭିଡ଼ିଓ ମୁଁ ଦେଖୁଛି। ଭାଉଜଙ୍କର ଆଉ ଗୋଟେ ବଢ଼ିଆ ଭିଡ଼ିଓ ଅଛି। ଆରେ ରୁହ ରୁହ, ଖାଲି ଭାଉଜଙ୍କର ଖାଲି ଭିଡ଼ିଓ ଦେଖିବା, ଭିଡ଼ିଓ ଦେଖିଲେ କେମିତି ହେବ? ପଇସା ପୁଣି ତ ପୁଣି ରୋଜଗାର ପୁଣି ଦରକାର। ତମେ ଖାଲି ଭିଡ଼ିଓ ଖାଲି ଦେଖି ନେଇ ପଳେଇବ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଶିଖଉଛି କ'ଣ କଲେ ପଇସା ଘରେ ବସିକି ମଧ୍ୟ ରୋଜଗାର କରିପାରିବ। ହଁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଆପ୍ଲିକେସନ୍ ନାଁ କହିବି, ଯାହାର ନାଁ ହେଉଛି ଜିତ୍ ୱିନ୍। ଜିତ୍ ୱିନ୍ ହେଉଛି ଦୁନିଆର ସବୁଠୁ ଭଲ ଆପ୍ଲିକେସନ୍। ଆଉ ହଁ, ଯାହାକୁ ସାଇନ୍ ଅପ୍ କଲେ 500 ଟଙ୍କାର ବୋନସ୍, ତା ସହ ପାଞ୍ଚଟି ଫ୍ରି ୱିନ୍ ସ୍ପିନ୍ ମିଳିଯିବି। ବୁଝିପାରୁଛ? ଅପ୍ ଟୁ 10,000 ଟଙ୍କା ପ୍ରତିଦିନ। ଇଏ ହେଉଛି ମୋଷ୍ଟ ଟ୍ରଷ୍ଟେବଲ୍ ଇଣ୍ଡିଆ ୱେବସାଇଟ୍। ଆଉ ହଁ, ଯେତେ ଶୀଘ୍ର ଡିପୋଜିଟ୍ ହୁଏ, ସେତେ ଶୀଘ୍ର ୱିଡ୍ର ମଧ୍ୟ ହୁଏ। ଆଉ ହଁ, ଯଦି ଆପଣ ଆପଣଙ୍କ ସାଙ୍ଗସାଥି କିମ୍ବା ଫ୍ୟାମିଲି ମେମ୍ବର କାହାକୁ ଯଦି ରେଫର କରୁଛନ୍ତି, ଆପଣଙ୍କୁ ମିଳିବ 50 ପରସେଣ୍ଟର ବୋନସ୍। ସବୁଠୁ ବଡ଼ କଥା ହେଲା, 24 ଆୱାର୍ସ ତୁମକୁ ଏଥିରେ କଷ୍ଟମର ସପୋର୍ଟ ମିଳିବ। ଆଉ ହଁ, ଇନଷ୍ଟାଣ୍ଟ ଡିପୋଜିଟ୍ ହୁଏ, ୱିଡ୍ର ମଧ୍ୟ ହୁଏ। ବୁଝିପାରୁଛ ନା? ଏଇଥିରେ ମିଳିଥାଏ 100 ଟଙ୍କାରୁ 200 ଟଙ୍କା ମଧ୍ୟ ଆପଣ ଏଇଥିରୁ ୱିଡ୍ର କରିପାରିବେ। ଯଦି ଆପଣମାନେ ମୋ ପ୍ରୋମୋ କୋଡ଼ଟିକୁ ବ୍ୟବହାର କରିବେ, ବୋନସ୍ ମାଧ୍ୟମରେ ଆପଣଙ୍କୁ 500 ଟଙ୍କା ଏବଂ ପାଞ୍ଚଟି ଫ୍ରି ସ୍ପିନ୍ ମଧ୍ୟ ମିଳିଯିବ। ହଁ, ଆଉ ଆଉ ତାହେଲେ ଡେରି କାହିଁକି? ଜଲ୍ଦି ଯାଇକି ସାଇନ୍ ଅପ୍ କର ଜିତ୍ ୱିନ୍। ଲିଙ୍କଟା ଉପରେ ମୁଁ କମେଣ୍ଟ ବକ୍ସରେ ପିନ୍ କରିଛି। ହଁ, ଜଲ୍ଦି ଯାଇକି ତା ଉପରେ ଲିଙ୍କରେ ଉପରେ କ୍ଲିକ୍ କରିକି ଏ ସଙ୍ଗେ ସଙ୍ଗେ ଖେଳ ଆଉ ଜିତ, ମଜା କର। ଓହୋ, ମୋତେ ଭାଗ ଦେବା ଦରକାର ନାହିଁ ମ। ଭାଗ କ'ଣ ହବ? ଭାଗ କିଛି ଦରକାର ନାହିଁ। ଆଉ ହଁ, ଭିଡ଼ିଓଟାକୁ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବ। ନ ଦେଖିବ ଯଦି, ତମ ବେଳା ଖରାପ। ରୁହ, ପ୍ରଥମ ଆଉ ଗୋଟେ କିଏ ଭାଉଜ ହେଲାଣି। Silence, silence, silence. 有人， ଝାଙ୍କି ଦିଅ, ଝାଙ୍କି ଦିଅ ଟିକେ। ଓ ରାଣ, ଭାଉଜଙ୍କର ଯେଉଁ ନରମ ଛେନା ଅଛି, ତାକୁ ଗରମ ଖାଇବା ମନା। କାହିଁକିନା ଯଦି ଖାଇଲ ଗରମ ଛେନା, ତମ ଉଠିଯିବ ତମ ସୁନା ମାନେ ଧନ ମୁନା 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 ଧନ। ଭାଉଜଙ୍କର ଏଇଭଳିଆ ଭିଡ଼ିଓ, ଏଇଭଳିଆ ଯୋଗ୍ୟତା, ଏଇଭଳିଆ ଟ୍ୟାଲେଣ୍ଟ ଦେଖିକି 有人， ତମେ ଶଳେ ଗାଳି କରୁଛ, ତମକୁ ଧର୍ମ ସହିବନି। ତମ ଡ୍ୟାସ୍ରେ ଆଉ ଟିକେ ବଡ଼ ହେଇଯିବ। ତମେ କାହିଁ ଏମିତି ଭାଉଜକୁ ଗାଳି କରୁଛ? ଭାଉଜ, ମୁଁ ତମ ପାଇଁ ଗୋଟେ ଷ୍ଟିମର ମେସିନ୍ ଆଣିଛି। ତମେ ଯାଅ, ଟିକେ ବାଳ ଚାଞ୍ଚିକି ଆସିକି ଟିକେ ସମସ୍ତଙ୍କୁ କୁହ ଯେ ତୁମର କେଉଁ କେଉଁ ଜାଗାରେ ବାଳ ଅଛି, କେଉଁ କେଉଁ ଜାଗାରେ ବାଳ ନାହିଁ। ଗୋଟେ ଦେଖେଇଲ ଭାଉଜ, କ'ଣ ଦେଖେଇଲ? ଏ ମୁନା, ଦେଖା ତ ସୁନା। ବାহ, ଘୋଡ଼ା ଗେଇର ଟ୍ୟାଲେଣ୍ଟ କିନ୍ତୁ ମାନିବାକୁ ପଡ଼ିବ। ଏ ସରି, ଭୁଲ କହିଲି। खत्म, बाय ଏମିତି बाय, କହିବାର ନାହିଁ। टाटा, गुड बाय। ଯାହାହେଲେ ମଧ୍ୟ ଭାଉଜକୁ ଆମେ ଗୋଟେ ସମ୍ମାନ ଦେବା କଥା ନା। ଆମର କେଡ଼େ ସୁନ୍ଦର ଦାରିଆଣୀ, ଏ ମାନେ ବାଇଆଣୀ ଭାଉଜ ଜଣେ କ'ଣ ଗୋଟେ କରିଦେଇଛନ୍ତି, କରିଦେଇଛନ୍ତି। ତମେ ତା ବୋଲି ତମେ ଏମିତି କରୁଛ? କିନ୍ତୁ ସାଙ୍ଗମାନେ, ଏଇଭଳିଆ ଭିଡ଼ିଓ ଦେଖିକି ହିଁ ଆଜି ଯେଉଁ ନିରୀହ ଝିଅମାନେ ରେପ୍ ହେଉଛନ୍ତି, ବଳାତ୍କାର ହେଉଛନ୍ତି, ଯେଉଁ ଶିକାର ହେଉଛନ୍ତି, ଆପଣମାନେ କାହାକୁ ଦୋଷୀ ଭାବୁଛନ୍ତି? ଏଇ ରାଣ୍ଡି ଛତର ଖାଇ ମାନଙ୍କ ସକାଶେ ହିଁ ଏଇ ଜିନିଷ ହେଉଛି। ଖାସ କରିକି ଆଉ ଆମର କୋଲକାତାରେ ହେଉଛି, ଓଡ଼ିଶାରେ ହେଉଛି, କାରଣ ପ୍ରଭାବ ଏଇଠି ପ୍ରବଳ ପଡ଼ିଛି। ଆପଣ କହୁଛନ୍ତି କୋଲକାତାରେ କାହିଁକି ଏମିତି ହେଇଛି, ଓଡ଼ିଶାରେ କାହିଁକି ଏମିତି ହେଉନି? ଓଡ଼ିଶାରେ ମଧ୍ୟ ହେଉଛି ଆଜ୍ଞା। କଥାଟାକୁ ଲୁଚା ଦିଆଯାଉଛି, ଛପେଇ ଦିଆଯାଉଛି। କୋଲକାତା କଥାଟା ଆଜି ସାମ୍ନାକୁ ଆସିଲା, ରାଜରାସ୍ତାକୁ ଆସିଲା। ଲୋକ ଆଜି ଧର୍ମଘଟ କଲେଣି, ଆଜି ଭାରତ ବନ୍ଦ ହେଲାଣି ତ କାଲି ଦେଶ ରାଜ୍ୟ ବନ୍ଦ ହେଲାଣି। କ'ଣ ପାଇଁ ହେଲାଣି? ଆପଣ ଦେଖୁ, ଆପଣ ଭାବୁଛନ୍ତି କି କୋଲକାତାରେ ସବୁ ସାଦା ସୁଦା ସୁନ୍ଦର ଅଛି? ଯେତିକି ରାଣ୍ଡି ଛତର ଖାଇ ଆହୁରି ଅଛନ୍ତି ଏଇଭଳିଆ ମାଇକିନା ମାନେ ବି ପ୍ରାୟ ଏମାନେ କୋଲକାତାରୁ ହିଁ ୟାଙ୍କ ସହିତ ରିଲେସନ୍ ଥାଏ। ଏମାନଙ୍କ କୋଲକାତା ସହିତ ଏମାନଙ୍କର ବହୁତ ସମ୍ପର୍କ ଥାଏ। ମୁଁ ଆପଣଙ୍କୁ ଏଇଠି ଗୋଟେ ଛୋଟିଆ ଭିଡ଼ିଓ ଦେଖୁଛି, ଏଇ ଦେଖନ୍ତୁ। ସାତେ ଚଉରି 14 17ରେ ମୋର 70। ଇଏ ଗୋଟେ ବେଧେଇ ରାଣ୍ଡି ମାଇକିନା, ମାନେ ବୁଢ଼ୀ ଆସିକି ହେଲାଣି, ତାର ଆଉ ଗାଣ୍ଡିରେ ନାହିଁ କି ତଳେ ନାହିଁ, କେଉଁଠି ବଳ ନଥିବ। କିନ୍ତୁ ସେ ଯେଉଁ ଓହଳା ଦୁଧ ଧରିଛି, ସେ ଦୁଧକୁ ଧରିକି ସିଏ ଏମିତି ହଲଉଛି, ସତେ ଯେମିତି ମାନେ 16 ବର୍ଷର ଟୋକି ହଲେଇଲା ପରେ। 16 ବର୍ଷର ଟୋକି ମଧ୍ୟ ଆଜ୍ଞା ଲାଜ ସରମ କରିବ। କିନ୍ତୁ ଏଇଭଳିଆ ରାଣ୍ଡି ଛତର ଖାଇ ମାଇକିନା ମାନେ ଏମିତି ଉଦ୍ଧତ ହେଉଛନ୍ତି, ଯେଉଁଟାକି ଆଜିର ଯୁବ ସମାଜ ଉପରେ କିଛି ନା କିଛି ପ୍ରଭାବ ପକାଉଛି। କାହିଁକି କହିଲେ, ଦିନ ରାତି ଆପଣ ଯଦି ସେ ଗୋଟାଏ ଘଟଣାକୁ ବାରମ୍ବାର ଦେଖିବେ, ଆପଣଙ୍କ ମୁଣ୍ଡରେ ସବୁବେଳେ କାହାକୁ ନା କାହାକୁ ଗୋଟେ ବଳାତ୍କାର କିମ୍ବା ସାମ୍ନାରେ ଯାଉଥିବା ଗୋଟେ ଝିଅ ଉପରୁ ନଜର ଆସିଲା ମାନେ ସଙ୍ଗେ ସଙ୍ଗେ କେମିତି ଚିନ୍ତା କରିବେ, ମିଳନ୍ତା କି ଟିକେ ମୁଁ ପେଲି ଦିଅନ୍ତି। କାହିଁକିନା ସବୁବେଳେ ଦେଖିଲେ। ଆହୁରି ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସେଇ କୋଲକାତାର କିଛି ରାଣ୍ଡି ବେଧମାନଙ୍କୁ ମୁଁ ଦେଖାଉଛି। ଏଇଠି କ'ଣ ଅଛି କହିଲେ? କିଛି ଗୋଟେ ସେମିତି ଏଇ ଯେଉଁ ଆପଣଙ୍କୁ ମୁଁ ଏଇ ଯେଉଁ ସିନ୍ଟା ଦେଖେଇଲି, ଏଇଠି କିଛି ଗୋଟେ ଅଛି, କ୍ରିଏଟିଭିଟି ଜିନିଷ ଅଛି? କିଛି ନାହିଁ। ସେଇ ଦୁଧକୁ ଦେଖେଇକି ତାପରେ ପାଣି ଢାଳିକି କରିବେ। ଆଉ ଗୋଟେ ଦେଖିବେ, କୋଲକାତାରେ ସେ ବାହାସା ହେଇକି ସ୍ୱାମୀ ସ୍ତ୍ରୀ ମଧ୍ୟ ସେ ଯେଉଁ ଜିନିଷଟା ହେଉଛନ୍ତି ଆଜ୍ଞା, ଘର ଭିତରେ ଗୋଟେ ରୁମ୍ ଭିତରେ କବାଟ ବନ୍ଦ କରି ହେବା କଥା, କିନ୍ତୁ ଏଠି କ'ଣ ହେଉଛନ୍ତି ଟିକେ ଦେଖନ୍ତୁ। ମୋତେ କୁହନ୍ତୁ, ଏଇସବୁ ଜିନିଷ ଗୁଡ଼ାକ ସବୁ ଦେଖିଲା ପରେ ଆପଣଙ୍କ ମନକୁ କ'ଣ ଆସୁଥିବ? ନିଶ୍ଚୟ ଆପଣ ମନକୁ ଖରାପ ଆସୁଥିବ। ଏଇଥିରେ କ'ଣ ନା ଏ ଘୋଡ଼ା ଗେଇମାନେ ଆସିକି କହିବେ, ବେଧ ରାଣ୍ଡି ମାଇକିନା ମାନେ, ଯେ ଆମେ ତ ଭଲ ଭିଡ଼ିଓ କରୁଛୁ, ତୁମେ ଆମକୁ ଶୋଧୁଛ କାହିଁ? ହଇଲ ଘୋଡ଼ା ଗେଇ ଦାରିଆଣୀ ମାନେ, ଏ ଭିଡ଼ିଓ ଯାକ ଯଦି ଭଲ, ତୁମ ବୋପା ମାଆକୁ ଟିକେ ଦେଖାଅ। ତୁମର ସେ ଯେଉଁ ବାଣ୍ଡର ଯେଉଁ ଗୋଟେ ଯେଉଁ ନାଇଁ, ଯେଉଁ ଦାରିଆ ମାଗିଆ ଘଇତା, ସିଏ ଛୋଡ଼ି ପୁଅ ତ ତା ମା ବୋଧେ କେଉଁଠି ବେଧ ପକେଇକି ରାଣ୍ଡି ଛୁଆ ଜନ୍ମ କରିକି ଆଣିକି ତୋ ବେକରେ ଜୁଟିଥିବ। ନାଇଁ ଯଦି ସିଏ ଆଣିକି ଗୋଟେଇକି ରଖିଥିବ, ତୁ ବି ସେଇଭଳିଆ ଫ୍ୟାମିଲିର ହେଇଥିବୁ। ନହେଲେ ଏମିତି ହୁଅନ୍ତନି। ତମେ ଯଦି ଓଡ଼ିଶା ପ୍ରତି ଯଦି କିଛି ତୁମର କିଛି ଭକ୍ତି ଥାନ୍ତା, ତାହେଲେ ଏମିତି ହୁଅନ୍ତନି। ଆଉ ଖାସ କରିକି ଆଜିର ଯେଉଁ ନିରୀହ ଝିଅମାନେ, ଆପଣ ଆଜି ଯାଆନ୍ତୁ ପୋଲିସ ଷ୍ଟେସନକୁ, ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଯାଆନ୍ତୁ। ଏପର ରିସେଣ୍ଟ ଘଟଣା ଆପଣ ଶୁଣୁଥିବେ, ଜଣେ ମହିଳା କନେଷ୍ଟବଳ ଡ୍ୟୁଟି ସାରିକି ଆସିକି ରେଷ୍ଟ ନେଇଥିବା ସମୟରେ ତାକୁ ତାଙ୍କରି ହିଁ ଷ୍ଟାଫ୍ ତାଙ୍କୁ ବଳାତ୍କାର କରି ପକାଉଛି। ଆଉ ଜଣେ ଡକ୍ଟର ଜଣେ ମଧ୍ୟ ସେମିତି ଶୋଇଥିଲେ, ଆପଣ ଦେଖିଥିବେ, କୋଲକାତାର ଘଟଣା ଶୁଣୁଛନ୍ତି। ଏଇସବୁ ପାଇଁ ଆଜ୍ଞା ଦାୟୀ କିଏ? ଦାୟୀ ହେଉଛନ୍ତି ଏଇ ରାଣ୍ଡି ମାଇକିନା ମାନେ। ଯେ ପର୍ଯ୍ୟନ୍ତ ଏମାନଙ୍କୁ ବନ୍ଦ ନ କରାହେଇଛି, ସେଇ ପର୍ଯ୍ୟନ୍ତ ଆଜ୍ଞା ରେପ୍ ବଳାତ୍କାର ବନ୍ଦ ହେବ ନାହିଁ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ଯଦି ମୋ ଭିଡ଼ିଓର ଭାଷାରେ କିଛି ଯଦି ଖରାପ ଥିବ ତ ମୋତେ କ୍ଷମା କରିବେ। ଆଉ ହଁ, ମୁଁ ଜାଣିଛି ମୁଁ ଭିଡ଼ିଓରେ ବହୁତ ସାରା ଢେର ସାରା ଭାଷା କହିଛି, ତେଣୁକରି ମୋତେ ଆପଣମାନେ କ୍ଷମା କରିବେ। ଏମିତି ଭିଡ଼ିଓ ମୁଁ ଆଉ କେବେ କରିବିନି ବୋଲି ମୁଁ ଆଶା ରଖିଛି।